ଦେବାଳିଆ ଅବସ୍ଥାରେ ଶ୍ରୀଲଙ୍କା। ସାରା ଦେଶରେ ମହଙ୍ଗା ମାଡ଼, 1000 କୋଟି ଋଣ ଭାରରେ ବୁଡ଼ିଛି ଦେଶ। ବିଦେଶୀ ମୁଦ୍ରା ଭଣ୍ଡାର 70% ହ୍ରାସ, ଗୋଟିଏ ମାସରେ ଟଙ୍କାର ମୂଲ୍ୟ 45% ହ୍ରାସ। $1 ତୁଳନାରେ 292.50%ରେ ପହଞ୍ଚିଛି ଶ୍ରୀଲଙ୍କା ଟଙ୍କା। ଦେଶର ଆର୍ଥିକ ସ୍ଥିତି ଦେଖି ବନ୍ଦ କରିଦିଆଯାଇଛି ଷ୍ଟ୍ରିଟ୍ ଲାଇଟ୍, ଦିନକୁ 13 ଘଣ୍ଟା କଟୁଛି ବିଜୁଳି, ଜେନେରେଟର ଚଳାଇବାକୁ ନାହିଁ ଡିଜେଲ, ପେଟ୍ରୋଲ ଡିଜେଲ ଓ ଗ୍ୟାସ ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ପରିସ୍ଥିତି ଏଭଳି ହୋଇଛି ଯେ ପିଲାଙ୍କ ପାଠପଢ଼ା ପାଇଁ କାଗଜ କଲମ ନାହିଁ। ଏପରି ସ୍ଥିତିରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ପରୀକ୍ଷା ବାତିଲ କରିଦିଆଯାଇଛି। ସୁନାଠାରୁ ଅଧିକ ମହଙ୍ଗା ହେଲାଣି କ୍ଷୀର, ଦୁଇବେଳା ଦୁଇପଟ ରୁଟି ଯୋଗାଡ଼ କରିବା ଲୋକଙ୍କ ପାଇଁ କାଠିକର ପାଠ ହେଲାଣି। ଦେଶର ଅବସ୍ଥା ବେହାଲ ହେବା ପରେ ରାସ୍ତାକୁ ଓହ୍ଲାଇଲେଣି ସାଧାରଣ ଜନତା। ଗୁରୁବାର ରାତିରେ ହଜାର ହଜାର ଲୋକ ରାଷ୍ଟ୍ରପତି ଭବନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ସ୍ପେଶାଲ ଟାସ୍କ ଫୋର୍ସ ଡାକିବାକୁ ପଡ଼ିଥିଲା। ପୁଲିସର ଲାଠି ମାଡ଼ରେ ଶତାଧିକ ଆହତ ହୋଇଛନ୍ତି। ତେବେ ଦେଶର ଅବସ୍ଥା ଏପରି ହେଲା କାହିଁକି? କାହିଁକି ଭୁଶୁଡ଼ି ପଡ଼ିଲା ଅର୍ଥବ୍ୟବସ୍ଥା? ଶ୍ରୀଲଙ୍କା ଅର୍ଥବ୍ୟବସ୍ଥାରେ ପର୍ଯ୍ୟଟନର ପ୍ରମୁଖ ଭୂମିକା ରହିଛି। ତେବେ କରୋନା ମହାମାରୀ ଯୋଗୁଁ ପର୍ଯ୍ୟଟନ ପୁରା ଠପ୍ ହୋଇଗଲା। ଏଥିଯୋଗୁଁ ଦେଶରେ ବିଦେଶୀ ଅର୍ଥଭଣ୍ଡାର ପୁରା ଖାଲି ହୋଇଗଲା। ଶ୍ରୀଲଙ୍କାରେ ପର୍ଯ୍ୟଟନ ଉପରେ ପ୍ରତ୍ୟକ୍ଷ ଭାବେ 5 ଲକ୍ଷ ଏବଂ ପରୋକ୍ଷ ଭାବେ 20 ଲକ୍ଷ ନିର୍ଭର କରୁଥିଲେ। ଶ୍ରୀଲଙ୍କା GDPରେ ପର୍ଯ୍ୟଟନର ଭାଗ ରହିଛି 10%ରୁ ଅଧିକ। ପ୍ରତିବର୍ଷ କେବଳ ଟୁରିଜିମରୁ 37,000 କୋଟି ଆୟ ହେଉଥିଲା। ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ପରେ ଦେଶର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।